ତ ଆଜି ହଠାତ୍ ପୁଣି କେଉଁଠିକି ଯିବା ପାଇଁ ପଡ଼ିଲା, ଚାଲନ୍ତୁ କହୁଛି। ତ ନମସ୍କାର ସାଙ୍ଗମାନେ। ତ ଆଜି ଆମେ ବାପ ଘରକୁ ଆସିଥିନୁ, କାହିଁକି ନା ଆଜି ଆମର ଶନି ମେଳା କରୁଥିଲେ। ସେଥିପାଇଁ ବାପା ଫୋନ୍ କରିକି କହିଲେ ଯେ ଆମର ଆଜି ଶନି ମେଳା କରୁଛେ, ଗାଁ ଖାଇବା ବି କରୁଛେ, ଆଉ ତମେ ଶୀଘ୍ର ଆସ। ତ ଆମେ ଆସିଲା ବେଳକୁ ମେଳା ସରିଗଲାଣି। ତ ଆମେ ବାହାରି ପଳେଇ ଆସିବୁ ବୋଲି ବାହାରିଥିନୁ। ତ ବାପା କହିଲେ, ରହିଯାଅ, କାଲି ସକାଳୁ ଯିବ। ତାପରଦିନ ରବିବାର ଥିଲା ବୋଲି ଆମେ ରହିଗନୁ। ତ ବାପା କହିଲେ, ଆଜି ଯେ ଚିକେନ୍ ଆଣିଛି, ରାନ୍ଧି ଖାଇ ଦେଇକି ଯିବ। ଯେହେତୁ ଆଜି ସମସ୍ତେ ଅଛନ୍ତି ଏକାଠି, ଆମେ ଭାବିଲୁ ଗୋଟେ ଭୋଜି କରିଦେବା। ତ ସେଥିପାଇଁ ବାପାଙ୍କୁ କହିଲି, ଟିକେ ଅଧିକା ଚିକେନ୍ ଆଣିଥିବ, କାହିଁକି ନା ଆମର ଆଜି ଗୋଟେ ଫିଷ୍ଟ କରିକି ଖାଇବା। ତ ବାପା ଏଠି ନେଇ ଆସିଥିଲେ ଚିକେନ୍, ଆଉ ଅଧେ ଚିକେନ୍ ପକୋଡ଼ା କରିଦେନୁ ଆଉ ଅଧେ ଚିକେନ୍କୁ ରାନ୍ଧିଦେନୁ। ତ ଆମର ଫୁଲକୋବି ଆଣିଥିଲେ ବୋଲି ଫୁଲକୋବି ଭାବିନି ଟିକେ ଚିଲି କରିଦେବା, କାହିଁକିନା ଛୁଆଟା ଚିଲି ଖାଇବେ ବୋଲି କହୁଥିଲେ। ତ ଆଜି ସବୁ ରୋଷେଇ ମୁଁ କରିଥିନି, କାହିଁକିନା ଆମର କେହି ନାହାନ୍ତି ରୋଷେଇ କରିବା ପାଇଁ। ମୁଁ ଟିକେ ଭଲ ରୋଷେଇ କରେ ବୋଲି ସେଥିପାଇଁ ମୋତେ କୁହନ୍ତି ସମସ୍ତେ ରୋଷେଇ କରିବା ପାଇଁ। ତ ମୁଁ ଯେଉଁଠିକି ଯାଏ, ସବୁବେଳେ ମୁଁ ହିଁ ରୋଷେଇ କରେ। ତାପରେ ଏଠି ରୋଷେଇ ସରିଲା ପରେ ଆମେ ସମସ୍ତେ ବସିଯାଇଥିନୁ ଖାଇବା ପାଇଁ। ତ ଆମେ ଟିକେ ଅନ୍ଧାରରେ ବସିଥିନୁ ବୋଲି ଭିଡ଼ିଓଟା ଭଲ ଆସିନାହିଁ। ତାପରେ ଆମେ ଖାଇସାରିଲା ପରେ ବାହାରି ପଡ଼ିନୁ ଘରକୁ ଆସିବା ପାଇଁ। ତ ଏଠି ତା ବାପା ବି ଆସିଥିଲେ ଆମକୁ ନେବା ପାଇଁ। ତ ମୁଁ ଏଠି ରେଡ଼ି ହେଇଯାଇ ତାପରେ ଆମେ ଘରକୁ ପଳେଇ ଆସିଲେ। ତ ଭିଡ଼ିଓଟା ଭଲ ଲାଗିଥିଲେ ଲାଇକ୍ କରିଦେବେ ଆଉ ସବସ୍କ୍ରାଇବ୍ କରିଦେବେ। ରହୁଛି, ଜୟ ଜଗନ୍ନାଥ।